दीर्घतम जलमार्गरे यात्रा करिब गंगा विलास। 13 शुभारंभ करिबे प्रधानमंत्री नरेंद्र मोदी। फाइव स्टार होटल भली रहिची सबु व्यवस्था। भारत रे पर्यटन विकास पाई नुआ जलमार्ग निर्माण एवं एहा उपरे क्रूज चलाइबार अनेक योजना द्वारा केंद्र सरकार आगुकु बढ़िछंती। एहा आम देश पाई गौरवर विषय। एहा केवल प्रधानमंत्री नरेंद्र मोदी ही संभव करि पारिछंती। ଭାରତର ପର୍ଯ୍ୟଟନକୁ ଐତିହାସିକ କରିବାକୁ ବିଭିନ୍ନ ଯୋଜନାମାନ କରିବାକୁ ସାମର୍ଥ୍ୟ ରଖିଛନ୍ତି ସେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 13 ବିଶ୍ୱର ସବୁଠୁ ଲମ୍ବା ଜଳମାର୍ଗ ଯାତ୍ରାରେ ବାହାରିଥିବା ଗଙ୍ଗା ବିଳାସ କ୍ରୁଜ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ଗଙ୍ଗା ବିଳାସ ଜାହାଜ ଯାତ୍ରା ବାରାଣାସୀରୁ ଆରମ୍ଭ ହୋଇ ଆସାମର ଦିବ୍ରୁଗଡ଼ ପର୍ଯ୍ୟନ୍ତ ଯିବ। ଏହି କ୍ରୁଜ୍ ନଦୀରେ ଭାସୁଥିବା ଏକ 5-star ହୋଟେଲ ଭଳି। ଏହି ସିପ୍ ନିଜେ ଯାତ୍ରା ବେଳେ ବାଂଲାଦେଶ ଦେଇ ଦିବ୍ରୁଗଡ଼ରେ ଯାତ୍ରା ଶେଷ କରିବ। 50 ଦିନର ଯାତ୍ରାରେ ଗଙ୍ଗା ବିଳାସ ଭାରତ ଓ ବାଂଲାଦେଶର 27 ନଦୀ ଅତିକ୍ରମ କରି 3200 କିଲୋମିଟର ବାଟ ଯାତ୍ରା କରିବ। ଏଥିରେ ପର୍ଯ୍ୟଟକଙ୍କୁ ସବୁ ପ୍ରକାର ଲକ୍ଜୁରିୟ ସମୟ ବିତେଇବାର ସୁବିଧା ରହିଛି। ଟିକେଟ୍ ବି ସେହିଭଳି ଅଧିକ ଟଙ୍କାର ରହିଛି। ବାରାଣାସୀରୁ କୈଥି ପର୍ଯ୍ୟନ୍ତ ଯାତ୍ରା କଲେ 1.12 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ହେବ। ସେହିଭଳି କୋଲକାତାରୁ ଢାକା ଯିବା ଲାଗି 437,250 ଟଙ୍କା ଟିକେଟ୍ କାଟିବାକୁ ପଡ଼ିବ। ସିକ୍ରେଟ୍ ଅଫ୍ ସୁନ୍ଦରବନ ନାମକ ପ୍ୟାକେଜ୍ର ଦାମ 20,000 ଟଙ୍କା ଲକ୍ଷ୍ୟ ରଖାଯାଇଛି। ସବୁଠୁ ଶସ୍ତା ପ୍ୟାକେଜ୍ ହେଉଛି ରିଭର ସୂତ୍ର। 3 ଦିନର ଏହି ଯାତ୍ରା ପାଇଁ 15,000 ଟଙ୍କାର ଟିକେଟ୍ କାଟିବାକୁ ହେବ। ଗଙ୍ଗା ବିଳାସ କ୍ରୁଜ୍ ବାରାଣାସୀରୁ ଯାଇ 50 ଦିନ ମଧ୍ୟରେ ସୁନ୍ଦରବନ ଡେଲ୍ଟା, କାଜିରଙ୍ଗା ଜାତୀୟ ଉଦ୍ୟାନ ସମେତ ଅନ୍ୟ ରାଷ୍ଟ୍ରୀୟ ଉଦ୍ୟାନ ଏବଂ ବିଶ୍ୱ ଐତିହ୍ୟ ଦେଇ ଯାତ୍ରା କରିବ। ଏହି କ୍ରୁଜ୍ ଡିସେମ୍ବର 22 କୋଲକାତା ତଟରୁ 32 ସ୍ୱିସ୍ ଟୁରିଷ୍ଟଙ୍କ ସହ ବାହାରିଥିଲା। 6 ବାରାଣାସୀରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।